କାର୍ରୁ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି। ମାଲକାନଗିରି ଚାଲାଣଗୁଡ଼ାରେ ଯାଞ୍ଚ ବେଳେ 30 ଲକ୍ଷ ଟଙ୍କା ଜବତ ହୋଇଛି। ଏତେ ପରିମାଣର ଟଙ୍କାକୁ ନେଇ ମାଲକାନଗିରି ପୋଲିସର ବର୍ତ୍ତମାନ ଛାନବିନ ଆରମ୍ଭ ହୋଇଛି। ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ବିକ୍ରମ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିକ୍ରମ, ଏ ଟଙ୍କା 30 ଲକ୍ଷରୁ ଅଧିକ ହେବ, କୁଆଡ଼େ ଏ ଟଙ୍କା ଯାଉଥିଲା, କେଉଁମାନେ ନେଇଥିଲେ, କେତେ ଜଣଙ୍କୁ ବର୍ତ୍ତମାନ ଧରାଯାଇଛି, କ'ଣ ରହିଛି ଅପଡେଟ୍ ଖବର ବିକ୍ରମ? ନିଶ୍ଚିତ ରୂପେ ଦେଖନ୍ତୁ, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ସୀମା, ବିଶେଷ କରି ମାଲକାନଗିରି ଜିଲ୍ଲାର 36 ରାଜ୍ୟ, ଆନ୍ଧ୍ରପ୍ରଦେଶ ଯେଉଁ ରାଜ୍ୟ, ସୀମାନ୍ତକୁ ସିଲ୍ କରାଯାଇଛି। ସମସ୍ତ ଗାଡ଼ିକୁ ସନ୍ନତନ କରି ଯାଞ୍ଚ କରାଯାଉଛି। ଯାଞ୍ଚ ସମୟରେ ଯୋଉ କହିବା, 36 ସୀମାନ୍ତ ରହିଛି ଚାରାଣଗୁଡ଼ା ଗାଁ, ସେଠି ପୋଲିସର ନାକା ରହିଛି, ଚେକ୍ପୋଷ୍ଟ ରହିଛି। ସେ ଚେକ୍ପୋଷ୍ଟର ପୋଲିସ ଚେକିଂ କରୁଥିଲା। ଚେକିଂ କରିବା ସମୟରେ ଗୋଟେ କାର୍ରୁ 30 ଲକ୍ଷ ଟଙ୍କା ଜବତ କରିଛି ମାଲକାନଗିରି ପୋଲିସ। ଅଧିକ ପଚରାଉଚରା କରିବା ପରେ ଘଟଣାର କୌଣସି ତଥ୍ୟ ବର୍ତ୍ତମାନ ପୋଲିସ ଦେଇନଥିଲେ ମଧ୍ୟ ଅଧିକ ତଦନ୍ତ କରାଯାଉଛି। କାହିଁକିନା ଆପଣ ଜାଣିଥିବେ ଅନେକେ ଯେ ନିର୍ବାଚନ ଅଛି, ନିର୍ବାଚନରେ ଟଙ୍କା କାରବାର ଅଧିକ ହୋଇଥାଏ, ତେଣୁ ଏହାକୁ ଦୃଷ୍ଟିରେ ରଖି ପୋଲିସର କଡ଼ା ପଦକ୍ଷେପ ନିଆଯାଉଛି। କିନ୍ତୁ ଏଇ ଯୋଉ ଟଙ୍କା କୋଉ ଉଦ୍ଦେଶ୍ୟରେ ଆସୁଥିଲା, କୋଉ କାମରେ ଆସୁଥିଲା, ତାର ତଥ୍ୟ ବର୍ତ୍ତମାନ ପୋଲିସ ଜଣାଇଥିଲା ବେଳେ ଗୋଟେ ବଡ ଜିନିଷ ସାମ୍ନାକୁ ଆସୁଛି ଯେ ଏଭଳି ଟଙ୍କା ମାଲକାନଗିରି ଆସି ନିର୍ବାଚନରେ ସ୍ୱଚ୍ଛ ନିର୍ବାଚନ ପ୍ରଶ୍ନ ଉଠାଇବନି ତ? କାହିଁକି ନା ଏତେ ଗୁଡ଼ିଏ ଟଙ୍କା, ବିଡ଼ା ବିଡ଼ା 500 ଟଙ୍କିଆ ନୋଟ, ଯେହେତୁ ଆଗାମୀ ନିର୍ବାଚନ ଅଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଟଙ୍କା ଆସୁଥିଲା ନା ଅନ୍ୟ କୌଣସି କାରଣ ପାଇଁ ଟଙ୍କା ଆସୁଥିଲା, ତାକୁ ଏବେ ତାହା ତଦନ୍ତ ସାପେକ୍ଷ ମନେକିନ୍। ବିକ୍ରମ, କେତେ ଜଣଙ୍କୁ ଧରାଯାଇଛି ବର୍ତ୍ତମାନ ପକ୍ଷରେ? ଅନେକିନ୍ ଯେତେବେଳେ କାର୍ ଯାଞ୍ଚ କଲା, ସେଇ ସମୟରେ ଯାଞ୍ଚ ସମୟରେ 2 ଜଣ ବ୍ୟକ୍ତି ଥିଲେ। ଏ 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ଯାହା ବର୍ତ୍ତମାନ ତାଜା ସୂଚନା ରହିଛି ଯେ ଅଟକ ବ୍ୟକ୍ତିମାନେ ଯାହା କହୁଛନ୍ତି ଯେ ସେମାନେ କେନ୍ଦୁପତ୍ର ବ୍ୟବସାୟ ଥିଲେ, ଆଉ କେନ୍ଦୁପତ୍ର ବ୍ୟବସାୟ ପାଇଁ ଏ ଟଙ୍କା ଆସୁଥିଲା ଛତିଶଗଡ଼ରୁ। କିନ୍ତୁ ସବୁଠୁ ବଡ କଥା ହଉଛି, ଛତିଶଗଡ଼ରୁ ଟଙ୍କା କାହିଁକି ଆସିବ ମାଲକାନଗିରିକୁ, ଛତିଶଗଡ଼ ବେପାରୀମାନେ ମାଲକାନଗିରି କାହିଁକି ଆସିବେ, ଏଇସବୁ କ୍ୱେଶ୍ଚିନ୍ ଉଠୁଛି। କିନ୍ତୁ ଯେହେତୁ ଆଜି ବଡ ବଡ ପାର୍ଟିର ଆଜି ନୋମିନେସନ ଅଛି, ନୋମିନେସନ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆସି ଯାଇପାରେ, ଏଭଳି ବିଭିନ୍ନ କଥା ସାମ୍ନାକୁ ଆସିଲା ବେଳେ ଏଥିରୁପେ ପୋଲିସର ତଦନ୍ତ ଗୋଟେ ନୂଆ ରୂପ ନେଇପାରେ ମନେକି। ନିହାତି ଭାବରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ଏବଂ ଯେମିତି ବିକ୍ରମ ଆପଣ କହୁଛନ୍ତି, ବର୍ତ୍ତମାନ ପକ୍ଷରେ 2 ଜଣଙ୍କୁ ଧରାଯାଇଛି, କିନ୍ତୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।